ଦେଖନ୍ତୁ, ଆମର 19 ତାରିଖ ଦିନ ଗୋଟେ ରିପୋର୍ଟ ହେଲା କି କ୍ରିଷ୍ଣାନଗରରେ ଜଣେ ଲୋକ କମ୍ପ୍ଲେଣ୍ଟ ହେଉଛନ୍ତି, ତାଙ୍କ ନାଁ ହେଉଛନ୍ତି ଅଜିତ କୁମାର ନାୟକ। ସେ ରିପୋର୍ଟ କଲେ ତାଙ୍କ ଗ୍ୟାରେଜରେ ଯେଉଁ କାର୍ ଆଉ ବାଇକ୍ ଥିଲା ତାକୁ କୌଣସି ଦୁର୍ବୃତ୍ତ ରାତିରେ 3:00 ଖଣ୍ଡବେଳେ ସେଟାକୁ ନିଆଁ ଲଗାଇ ଦେଇଛନ୍ତି, ଯାହାଫଳରେ ବହୁତ ନିଆଁ ଜଳିଲା। ସେ ଧୂଆଁ ବି ବହୁତ ଜୋର ହେଇଯାଇଥିଲା ଆଉ ଏବଂ ଗୋଟେ ଆୱାଜ ବି ହେଲା। ତାପରେ ସେମାନେ କିଛି ସମୟ ପରେ ଆସି ଦେଖିଲା ବେଳକୁ ସେ ଲୋକଟି ଦୌଡ଼ିକି ପଳାଇ ଯାଇଥିଲା, କିନ୍ତୁ ସେମାନେ ତାକୁ ଆଇଡେଣ୍ଟିଫାଏ କରିପାରିନଥିଲେ। ତାପରେ ସେ ଆସିକି 19 ତାରିଖ ଦିନ ରିପୋର୍ଟ କରିଥିଲେ ଥାନାରେ। ସେ ସଂକ୍ରାନ୍ତରେ ଆମେ ଖଣ୍ଡଗିରି ପିଏସ୍ କେସ୍ ନମ୍ବର 112ରେ ଆମେ ରେଜିଷ୍ଟ୍ରେସନ କରିଥିଲୁ, କରି ଆମେ ତଦନ୍ତ ଜାରି ରଖିଥିଲୁ। ଆଜି ସେ ଲୋକକୁ ଆପ୍ରିହେଣ୍ଡ କରିଛୁ। ସେ ଲୋକର ନାଁ ହେଉଛି ଅବଦୁଲ ହାକିମ, ସେ ହାଉସିଂ ବୋର୍ଡ ବରମୁଣ୍ଡାରେ ରହେ। ସେ ଜଣେ ତାର ପୂର୍ବ ଡ୍ରାଇଭର ଥିଲା ବୋଲି ଜଣାପଡ଼ିଲା, ଯିଏକି 6 ମାସ ତଳେ ସେ ଟିକେ କୌଣସି କାରଣବଶତଃ ତାକୁ ବାହାର କରିଦେଇଥିଲେ। ସେଇ ରାଗରେ ସେ ଏଭଳି କାଣ୍ଡ ଭିଆଇଥିଲା ବୋଲି ସେ ସ୍ୱୀକାର କରିଛି। ନାଇଁ, ତାର ସୁଦ୍ଧା ଆମେ ଯାହା ଭେରିଫାଏ କରିଛୁ ଏପର୍ଯ୍ୟନ୍ତ ତାର ଅପରାଧିକ ରେକର୍ଡ କିଛି ନାହିଁ, କିନ୍ତୁ ସେ ଅଳ୍ପ ଦିନ ପାଇଁ କାହାର ଗାଡ଼ି ଚଲାଏ, ପୁଣି କିଛି ଦିନ ପରେ ତାକୁ ବାହାର କରିଦିଅନ୍ତି। ତେଣୁ ତାର ବୋଧହୁଏ ତାର କିଛି ମାନେ ଅସୁବିଧା ଅଛି, ଯାହାଫଳରେ ତାକୁ କେହି ବେଶୀ ଦିନ ପର୍ଯ୍ୟନ୍ତ ରଖନ୍ତି ନାହିଁ ଏବଂ ସେ ସେଇ ରାଗରେ ଏମିତି ଘଟଣା ଘଟେଇଛି। ନାଇଁ, ସେମିତି ଏକ୍ସପ୍ଲୋସିଭ କୌଣସି ବ୍ୟବହାର କରାଯାଏନି। ସେ ସାଇଲେନ୍ସର ପାଇପ୍ରେ ଖୋଲିକି ଯେଉଁ ପେଟ୍ରୋଲ ବାହାର କରିକି ନିଆଁ ଲଗାଇଥିଲା, ଯାହାଫଳରେ ଗୋଟେ ଯେତେବେଳେ ନିଆଁ ଲାଗିଗଲା ଜୋର କି ଗୋଟେ ଆୱାଜ ହେଇଥିଲା, ସେଥିପାଇଁ ସେମାନେ ଅନୁମାନ କରୁଥିଲେ, କିନ୍ତୁ ତଦନ୍ତରେ ସେମିତି କୌଣସି ଏକ୍ସପ୍ଲୋସିଭର କିଛି ମିଳିନାହିଁ। ନାଇଁ, ସିଏ ତାର ରାଗ ଥିଲା ଯେ ଗାଡ଼ିର ନିଆଁ ଲଗାଇଦେବ, ତେଣୁ ସେ ଆସିକି ଗାଡ଼ିକୁ ନିଆଁ ଲଗାଇଥିଲା, ଗ୍ୟାରେଜରେ ଆସିକି ଗୋଟେ ପାଚେରୀ ଡେଇଁକି ଆସିକି ନିଆଁ ଲଗାଇ ଦେଇଥିଲା।